ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଟିକେ ଭୋରୁ ଗାଧୁଆ ପାଧୁଆ ସାରି ବାହାରି ପଡ଼ିଥିଲୁ ମନ୍ଦିରକୁ। ତ ମନ୍ଦିର ଯିବା ପୂର୍ବରୁ ଦେଖନ୍ତୁ, ଆମ ବିଲ୍ଡିଂ ଆଗରେ ବହୁତ ସୁନ୍ଦର ଭାବେ ଝୋଟି ଅଙ୍କନ କରାଯାଇଛି। ତ ଏଠି ତେଲୁଗୁମାନେ କୌଣସି ବି ପର୍ବପର୍ବାଣିରେ ଘର ସାମ୍ନାରେ ଝୋଟି ଆଙ୍କନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ପାଖରେ ଥିବା ଜଗନ୍ନାଥ ମନ୍ଦିର ବୋଲାରାମ। ଦେଖନ୍ତୁ, ଜଗନ୍ନାଥଙ୍କର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଚିତ୍ର ମଧ୍ୟ ଅଙ୍କନ କରାଯାଇଛି ଦେଖନ୍ତୁ। ତାପରେ ଆମେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ବାହାରର ଦୃଶ୍ୟ ବହୁତ ସୁନ୍ଦର ଭାବେ ତିଆରି କରାଯାଇଛି, କାରୁକାର୍ଯ୍ୟ କରାଯାଇଛି। ଦେଖିପାରୁଥିବେ, ଆପଣଙ୍କୁ ପୁରା ପୁରୀ ଜଗନ୍ନାଥ ମନ୍ଦିରର ଅନୁଭୂତି ହେବ। ତାପରେ ଆମେ ମନ୍ଦିର ଭିତରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିନେଇଥିଲୁ। ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିସାରି ତାପରେ ଦେଖନ୍ତୁ, ମନ୍ଦିରର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ମନ୍ଦିର ବାହାରୁ ବାହାରି ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱର ମନ୍ଦିର ଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଟିକେ ବାହାରେ ଆମେ ବୁଲାବୁଲି କରି ତାପରେ ଆମେ ପହଞ୍ଚିଥିଲୁ। ଦେଖନ୍ତୁ, ମନ୍ଦିର ଭିତରେ ଥିବା ପ୍ରସାଦ ବିକ୍ରୟ କେନ୍ଦ୍ର। ଏଠି ମଧ୍ୟ ପୁସ୍ତକ, ମନ୍ଦିରର ପୁସ୍ତକ, ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରାଯାଉଛି। ଏଠି ମକର ସଂକ୍ରାନ୍ତି ପାଇଁ ଷ୍ଟଲ୍ ଲାଗିଛି ପ୍ରସାଦର। ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱ। ତାପରେ ଆମେ ପହଞ୍ଚି ଯାଇଥିଲୁ ଶିବ ମନ୍ଦିର। ଶିବ ମନ୍ଦିର ପହଞ୍ଚି ଟିକେ ଦର୍ଶନ କରିସାରି ତାପରେ ଆମେ ବାହାରିଥିଲୁ। ତ ଆପଣଙ୍କୁ ସିଧା ଯେଉଁ ମନ୍ଦିର ଅଛି, ସିଏ ହେଉଛି ମା ବିମଳାଙ୍କ ମନ୍ଦିର। ତାପରେ ଆପଣଙ୍କୁ ମୁଁ ନେଇଯାଉଛି ଗଣେଶ ମନ୍ଦିର। ତ ଏଠି ଆମେ ଗଣପତିଙ୍କୁ ଦର୍ଶନ କରିସାରି ତାପରେ ଆମେ ବାହାରକୁ ବାହାରି ଟିକେ ବୁଲାବୁଲି କରିନେଇ ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ରୋଷେଇ ମଧ୍ୟ ଚାଲିଛି, ପ୍ରସାଦ। ତ ଦେଖନ୍ତୁ, ତାପରେ ବାହାରୁ ବାହାରି ଆମେ ଚାରି ସାଙ୍ଗ ମିଶି ଦହି ବରା ଖାଇ ନେଇଥିଲୁ। ତ ଦେଖନ୍ତୁ, ପୁରା ଓଡ଼ିଶା ଷ୍ଟାଇଲରେ ବନା ହୋଇଛି ଦହିବରା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ